ଡାଳ ଶବ୍ଦ ସୃଷ୍ଟିକାରୀ ବାଇକ୍ ସାଇଲେନ୍ସର ଖୋଲିବା ପାଇଁ ବାଲେଶ୍ୱର ଟ୍ରାଫିକ୍ ପୁଲିସର ଆରମ୍ଭ ହେଲା ଅଭିଯାନ। ପାଞ୍ଚଟି ବାଇକ୍ ଖୋଲାଗଲା ସାଇଲେନ୍ସର, 5000 ଟଙ୍କା ଜରିମାନା ଆଦାୟ। ସହର ରାସ୍ତାରେ ଅତ୍ୟନ୍ତ ଦ୍ରୁତଗତିରେ ବାଇକ୍ ଚାଳନା ଏବଂ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର ବ୍ୟବହାର ଉପରେ ଅଙ୍କୁଶ ଲଗାଇବା ଆରମ୍ଭ କରିଛି ବାଲେଶ୍ୱର ଟ୍ରାଫିକ୍ ପୁଲିସ। ବାଲେଶ୍ୱର ଟ୍ରାଫିକ୍ ଥାନାଧିକାରୀଣୀ ମୋନାଲିସା କରଙ୍କ ନିର୍ଦ୍ଦେଶରେ ଟ୍ରାଫିକ୍ ଥାନା ସର୍ଜେଣ୍ଟ ରାଜୀବ କୁମାର ମାରାଣ୍ଡିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ବାଇକ୍ ଚାଳକଙ୍କୁ ଧରିଥିଲା। ଦ୍ରୁତ ଗାଡ଼ି ଚାଳନା ସାଙ୍ଗକୁ ବାଇକ୍ମାନଙ୍କରେ ବିକଟାଳ ଶବ୍ଦ ସୃଷ୍ଟିକାରୀ ସାଇଲେନ୍ସର ଲଗାଇବା ସମ୍ପ୍ରତି ଯୁବଗୋଷ୍ଠୀଙ୍କ ପାଇଁ ଫ୍ୟାସନ ହୋଇଯାଇଛି। ଏହାଦ୍ୱାରା ରାସ୍ତାରେ ଯାତାୟତ କରୁଥିବା ଅନ୍ୟାନ୍ୟ ଯାନବାହନ ତଥା ପାଦରେ ଯାଉଥିବା ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ଏହି ଉଦ୍ଭ୍ରାନ୍ତ ଯୁବକମାନେ ସେଥିପ୍ରତି ତିଳେ ହେଲେ ଦୃଷ୍ଟି ଦେଉନାହାନ୍ତି। ଏଭଳି ସ୍ଥିତିକୁ ନେଇ ବିଭିନ୍ନ ମହଲରୁ ବାରମ୍ବାର ଅଭିଯୋଗ ହେବା ପରେ ଟ୍ରାଫିକ୍ ପୁଲିସ ଏହି ଧରପଗଡ଼ ଆରମ୍ଭ କରିଛି। ବିଶେଷକରି ବୁଲେଟ୍, ଆପାଚି ଓ ପଲ୍ସର ପ୍ରଭୃତି ଦାମୀ ବାଇକ୍ରେ ଚାଳକମାନେ 3-4 ହଜାର ଟଙ୍କା ଖର୍ଚ୍ଚ କରି ଏହିଭଳି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର ଲଗାଇଥାନ୍ତି। ଧରପଗଡ଼ ବେଳେ 5ଟି ବାଇକ୍ରୁ ସାଇଲେନ୍ସର ଖୋଲାଯାଇଥିବା ବେଳେ ବାଇକ୍ ଚାଳକଙ୍କ ନିକଟରୁ 5000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ ବାଇକ୍ ଚାଳକମାନଙ୍କୁ ତାଗିଦ କରାଯାଇଥିବା ବେଳେ ପୁନର୍ବାର ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର ବ୍ୟବହାର କଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଚାଲାଣ କଟାଯିବ ବୋଲି ଚେତାବନୀ ଦିଆଯାଇଛି। ଏପରିକି ଚାଳକମାନଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ବାଲେଶ୍ୱର ଟ୍ରାଫିକ୍ ଥାନାଧିକାରୀଣୀ ମୋନାଲିସା କରଙ୍ଗଡ଼ି କହିଛନ୍ତି। ତେବେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଯାନବାହନ ଚଳାଚଳର ସୁନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଥାନା ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଥାନାଧିକାରୀଣୀ ମୋନାଲିସା କରଙ୍ଗ ସୂଚନା ଦେଇଛନ୍ତି।